ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆମେ ବି ଭଗବାନଙ୍କ ଦୟାରୁ ବହୁତ ହି ଭଲ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମାନେ ଚା ପିଇବା ପାଖରୁ। ଏଇଟା ଆକ୍ଚୁଆଲି ଇଭିନିଂର ଚା ପିଇବା, ମାନେ ଇଭିନିଂ ନୁହଁ, ଆଫ୍ଟରନୁନ୍ର ଚା ପିଇବା। ଆମ ଘରେ ତିନିଥର ଚା ବନେ। ସକାଳେ ଥରେ, ଆଉ 3ଟା 4ଟା ବେଳକୁ ଥରେ, ଆଉ ଥରେ ସନ୍ଧ୍ୟାବେଳେ। ଏଇଟା ମୁଁ ବାପାଙ୍କ ପାଇଁ ଆଉ ମୋ ପାଇଁ ବନଉଛି ଚା, ଯେହେତୁ ବୋଉକୁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି ଚା ପିଇବାକୁ, ଚା, ସରି, ଚା ନ ପିଇବାକୁ। ତ ସେଥିପାଇଁ ସେ ଆଉ ଚା ପିଉନି। ବାକି ତ ଚାଲନ୍ତୁ, ଚା ବନେଇକି ପିଇବା ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନା ନୂଆ ଥିବେ ନା, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ତ କରିବି କରି ହିଁ ଦେବେ। ତ ଏତିକି ତ ଆପଣମାନଙ୍କ ପାଖରୁ ଆଶା ରଖିବି। ତ ଯେହେତୁ ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ତ ଆପଣମାନଙ୍କର ଲାଇକ୍, ସେୟାର ଆଉ କମେଣ୍ଟସ୍ ଏସବୁ, ଯଦି ଗୋଟେ ବି ଲାଇକ୍ ଦେଇଦେବେ ନା, ତ ମୋତେ ବହୁତ ହି ଖୁସି ଲାଗେ। ଆଉ ଯଦି କମେଣ୍ଟ କରିବେ ତ ଆହୁରି ବି ବହୁତ ଭଲ ଲାଗିବ। ତ କେମିତି କ'ଣ ଭିଡ଼ିଓ ଲାଗୁଛି, କ'ଣ ନାହିଁ, ଜଣେଇଲେ ବି ମୁଁ ସେଥିରୁ ମୋଟିଭେଟ୍ ହେବି କି କେମିତି କ'ଣ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ବି ଜାଣିବାକୁ ପାଇବି। ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଭିଡ଼ିଓ କ'ଣ ଲାଗୁଛି, କେମିତି କ'ଣ, ଆଉ କେଉଁମାନେ ମୋ ଭିଡ଼ିଓ କେଉଁଠି କେଉଁଠି ଦେଖୁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ପ୍ଲିଜ୍ ମେନସନ୍ କରନ୍ତୁ, ତାକି ମୁଁ ଜାଣିପାରିବି କେଉଁମାନେ କେଉଁ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଟା ମୁଁ ଆକ୍ଚୁଆଲି ଖରାବେଳ ଠାରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ଆଫ୍ଟରନୁନ୍ରୁ। ତ ଟିକେ ଚା ପିଇକିନା ମୁଁ ଆସିଲି ଘର ଝାଡ଼ୁ କରିବା ପାଇଁ। ଆମର ପ୍ରାୟ 4ଟା ବେଳେ ଘର ସବୁଦିନଟା ପୋଛା ଲଗାଯାଏ, କାହିଁକିନା ସକାଳୁ ବହୁତ ସାରା କାମ ଥାଏ। ତେଣୁକରି ଆମର 4ଟା ବେଳେ ହିଁ ଘର ପୋଛା ଲଗାଯାଏ। ପ୍ରାୟତଃ ବେଶୀ ଲୋକଙ୍କ ଘରେ ସକାଳୁ ସକାଳୁ ପୋଛା ଲଗାଯାଏ। ଆଗରୁ ଆମ ଘରେ ସକାଳୁ ପୋଛା ଲଗା ହେଉଥିଲା। ଏବେ ଯେହେତୁ କାମ ଟିକେ ବଢ଼ିଯାଇଛି, ମାନେ ଛୋଟ ଛୁଆମାନେ ଆମ ଘରେ ଅଛନ୍ତି, ତ ଛୁଆମାନଙ୍କ ପାଇଁ କାମ ଟିକେ ଆମ ଘରେ ବହୁତ ହି ବଢ଼ିଯାଇଛି। ତେଣୁ ଆମର 4ଟା ବେଳେ ହିଁ ପୋଛା ଲଗାଯାଏ। ଆଉ ଏଠି ଦେଖନ୍ତୁ, ମୁଁ ପୁଅର ପ୍ୟାଣ୍ଟ ସାର୍ଟ କିଛିଟା କପଡ଼ା ବତୁରେଇଥିଲି, ତାକୁ ବି ସଫା କରିଦେବି। ତ ସକାଳୁ ବି ମୋର ବହୁତ ସାରା କାମ ରହୁଛି ନା, ତ ଏସବୁ କାମ କରିବା ପାଇଁ ଟାଇମ୍ ମିଳେ ନା। ଆଉ ଯେ ସକାଳୁ ସକାଳୁ ଯେତେବେଳେ ମୁଁ ଗାଧୋଇବା ପୂର୍ବରୁ ମୋତେ କପଡ଼ା ୱାଶ୍ କରିବାକୁ ଭଲ ଲାଗେ, ଆଉ ଗାଧୋଇ ସାରିଲା ପରେ ମୋତେ କପଡ଼ା ବିଲକୁଲ ବି କାଚିବାର ଇଚ୍ଛା ନଥାଏ। ଆଉ ଯେହେତୁ ପୁଅ ମୋର ପଛରେ ଗାଧୋଇଥିଲା, ତା'ର କପଡ଼ା ଗୁଡ଼ାକ କିଛି ବି ୱାଶ୍ କରିନଥିଲି। ତ କପଡ଼ା ୱାଶ୍ କଲା ପରେ ଏଠି ସୋଫା ବଗେରା ଟିକେ ଏପଟ ସେପଟ ହେଇଯାଇଥିଲା, ତାକୁ ଟିକେ ଭଲସେ ସାଇଜ୍ କରିଦେବି। ଆଉ ଘରଟା ନା ଟିକେ ଭଲ ଥିଲେ, ସାଇଜ୍ ମାନେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଥିଲେ ନା, କାମ କରିବାକୁ ବହୁତ ହି ଭଲ ଲାଗେ ଆଉ ମନଟା ଟିକେ ଶାନ୍ତ ରହେ। ତ ମୋର ତ ଏଇଆ ମୋ ମାଇଣ୍ଡରେ ଥାଏ। ଆଉ କେଉଁମାନଙ୍କ ମାଇଣ୍ଡରେ କ'ଣ ଥାଏ, ସେଇଟା ତ ମୁଁ ଜାଣିନି। ତ ଆପଣମାନଙ୍କୁ ଘର କ୍ଲିନ୍ ଥିଲେ କାମ କରିବାକୁ ଭଲ ଲାଗେ କି ନାହିଁ, ସେଇଟା ମୋତେ ଜଣେଇବେ। ତ ଏଠି ଚାଲ, ଏଠି ବନେଇଦେବା ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ବାଲା ରେସିପି। ତ ଏଇଠି ମୁଁ ବନଉଛି ଅମୃତଭଣ୍ଡା ଆଉ ହରଡ଼ ଡାଲିରେ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି। ଥରେ ବନେଇଲେ ଆପଣମାନେ ବାର ବାର ବନେଇବା ପାଇଁ ଚାହିଁବେ। ତ ଏଇଟା ମୋର ଗ୍ୟାରେଣ୍ଟି। ତ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସ୍ଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପ୍ରଥମେ ଦେଖିଲେ, ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଏକା ସମାନ ସାଇଜ୍ରେ କାଟି ନେଇଥିଲି। ଆଉ ଯେହେତୁ ଅମୃତଭଣ୍ଡା ଟିକେ ଖାଇବା ପାଇଁ ଭଲ ଲାଗେନି, କଷାଳିଆ ଲାଗେ, ତ ସେଇଥିପାଇଁ ଆଳୁ ଆଉ ଅମୃତଭଣ୍ଡାକୁ ମୁଁ ଟିକେ ତେଲରେ ଟିକେ ଏପଟ ସେପଟ କରିନେଇଥିଲି। ଆଉ ତାପରେ ମୁଁ ଗୋଟେ ଛୋଟ ଅଦା ଖଣ୍ଡକୁ କାଟି ଛେଚି ନେଇଛି ଦରଦରା କରିକି, ଯେଉଁଟାକି ଡାଲମାକୁ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଆଉ ଆଜି ଯେହେତୁ ରାମନବମୀ ଥିଲା, ତ ମୁଁ କିଛି ବି ଅଲଗା, ମାନେ ବିନା ପିଆଜ ରସୁଣର ବନିବ ବୋଲି ମୁଁ ଏଇ ଆଇଟମ୍ଟା ବନେଇବା ପାଇଁ ସ୍ଥିର କଲି। ଆଉ ଏଇଟା ବି ବହୁତ ହେଲ୍ଦି। ଆଜି ବି ମୁଁ ଜଲ୍ଦି ଖାଇବା ବନେଇ ଦେଉଛି, କାହିଁକିନା ବୋଉ ଆଉ ସନ୍ଧ୍ୟା ରାତିରେ ଖାଇବନି, ସନ୍ଧ୍ୟା ହେଇଗଲେ, ତ ତାରି ପାଇଁ ମୁଁ ଜଲ୍ଦି ଟିକେ ବନେଇଦେବି। ତ ଚାଲନ୍ତୁ ଏବେ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ଦେଖାଉଛି। ତ ଆଳୁ ଆଉ ଅମୃତଭଣ୍ଡାକୁ ତ ମୁଁ ଟିକେ ଭାଜି ନେଇଥିଲି। ତାପରେ ଏଇଠି ଦେଖନ୍ତୁ ମୁଁ ତାକୁ କଡ଼େଇରୁ କୁକରକୁ ଟ୍ରାନ୍ସଫର୍ କରିଦେଲି, କାହିଁକିନା ଅମୃତଭଣ୍ଡା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ହରଡ଼ ଡାଲି ବି, ସେଥିପାଇଁ ଜଲ୍ଦି ହେବା ପାଇଁ ମୁଁ କୁକରରେ ସିଟି ଦେଇଦେବି ତାକୁ। ଆଉ ଏଇଠି ଦେଖନ୍ତୁ ମୁଁ ଆଉ ସେଥିରେ 2ଟା କାଟିକି ରଖିଥିଲି ଟମାଟୋ, ତାକୁ ବି ଦେଇଦେଇଛି। ଆଉ ଯେଉଁ ଅଦାଟା ଛେଚି ରଖିଥିଲି ସେଇଟା ବି ଏଇ ଟାଇମ୍ରେ ଦେଇଦେବେ। ଆଉ ଗୋଟେ ତେଜପତ୍ର, ଲୁଣ, ହଳଦୀ ଦେଇକି 2ଟା ସିଟି ପର୍ଯ୍ୟନ୍ତ ଆରାମସେ ତାକୁ ଛାଡ଼ିଦେବେ। 2ଟା ସିଟି ଯେତେବେଳେ ହେଇଯିବ ସେଥିରେ ତାକୁ ଭଲସେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ ମୁଁ ଡାଲମା ବସେଇ ଦେଇଛି। ଆଉ ତାପରେ ମୁଁ ଚାଲି ଟିକେ ପାଣି ନେଇ ଆସି ସପ୍ଲାଏ ପାଣି କେବଳ ଗାଧୁଆ ପାଧୁଆ, ବାସନ ଧୁଆ ଏସବୁ ପାଇଁ ୟୁଜ୍ ହୁଏ। ଆଉ ପିଇବା ପାଇଁ କିନ୍ତୁ ଟ୍ୟୁବୱେଲ୍ ପାଣି ହିଁ ୟୁଜ୍ ହୁଏ। ଆଉ ତା ଭିତରେ ମୁଁ ପାଣି ଆଣି ସାରିଲିଣି। ଆଉ ଏଇଠି ବି ମୋର ଡାଲମା ସିଝିକି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପୁରା ପରଫେକ୍ଟ କୁକ୍ ହେଇଛି, ନା ଓଭର କୁକ୍ ହେଇଛି ନା କମ୍ ସିଝିଛି, ବାସ୍ ଏତିକି ହିଁ ସିଝା ଦରକାର। ତ ଏଇଟାକୁ ମୁଁ ଏବେ ଥଣ୍ଡା କରିଦେଇଥିଲି କୁକରକୁ, ତାପରେ ସିଟି ଦେଇଥିଲି। ତ ଏବେ ଏଇଠି ମୋର ଛୁଙ୍କ ଦେବି। ତ ଚାଲନ୍ତୁ ଯେମିତି ନର୍ମାଲ୍ ଛୁଙ୍କ ଦିଆ ହୁଏ ସେଇଟା ମୁଁ ଦେବି। ଏଠି ମୁଁ ତେଲ ନେଇଯାଇଛି ଆଉ ତାପରେ ଦେଇଦେଇଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ବି ଦେଇଦେଇଛି 4-5ଟା। ତ ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଜିରା ଦେବି, କାହିଁକିନା ଆଗରୁ ଜିରା ଦେଲେ ଟିକେ ଅଧିକ ପୋଡ଼ିଯାଏ, ମୋତେ ତା'ର ଫ୍ଲେଭର୍ କି ଟେଷ୍ଟ ବିଲକୁଲ ଭଲ ଲାଗେନା। ସେଥିପାଇଁ ଫୁଟଣଟା ଭଲସେ ହେଲା ପରେ ଯାଇକି ମୁଁ ଜିରା ଦିଏ। ତ ଏଠି ଫୁଟଣ ଜିରା ଭଲ ଭାବରେ ଫୁଟିଗଲା ଆଉ ସେଥିରେ ମୁଁ ସିଝେଇକି ରଖିଥିବା ଡାଲିକୁ ଦେଇଦେଇଛି। ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ଢାଙ୍କିଦେଲି, ଯାହାର କି ଯେଉଁଟାକି ମୁଁ ବୋଉ ପାଖରୁ ଶିଖିଥିଲି, କାହିଁକିନା ଏମିତି କଲେ ନା ତା ଆମେ ଯେଉଁ ଛୁଙ୍କଟା ଦେଇଛେ ତାର ଫ୍ଲେଭର୍ ଡାଲମାରେ ରହିବ। ଆଉ ଛୁଙ୍କ ଦେଇ ସାରିଲା ପରେ ମୁଁ ସେଥିରେ ଜିରା ଗୁଣ୍ଡ ଦେଇଦେବି ଆଉ ଟିକେ ଦେଇଦେବି ଲଙ୍କା ଗୁଣ୍ଡ। ବାସ୍ ଏବେ ଆମର ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ବାଲା ଅମୃତଭଣ୍ଡା ଡାଲମା। ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ପୁଅ ଶୋଇଛି, ତାକୁ ଟିକେ ଖାଇବାକୁ ଦେବି, ସେଥିପାଇଁ ଏଇଠି ମୁଁ ତରଭୁଜକୁ କାଟୁଛି। ବାବୁ, ଏ ବାବା, ବାବା କ'ଣ ଡ୍ରେସ୍ ଓହ୍ଲେଇକି ଶୋଇଛ? ଉଠ ଉଠ ଉଠ, ଦେଖ କ'ଣ ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଆସ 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 ଆସ। ହଁ, ଟୁଥପିକ୍। ହଉ ଆସ, ତମେ ଆସ, ମୁଁ ଆଣୁଛି। ଆସ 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 ଆସ। ଏ ହବନି, ସେ କଟା ଅଲଗା ଏ କଟା ଅଲଗା, ବୁଝିଲୁ ବାବା? ଆଜ୍ଞା, ଏମିତି ଧରି ଖାଅ। କଣ ଭାଙ୍ଗିବି? ଦେଖ, ଏମିତି ଧରିବ, ଏମିତି ଖାଇବ, ଏମିତି ଏମିତି ଧରିବ, ଏମିତି ଖାଇବ। ୟମି। ଏଇଟା ବଢ଼ିଆ ଲାଗିବ। ଏଇଟା ହାତ ଧରି ଖାଅ, ବଢ଼ିଆ ଲାଗିବ। ଆଜ୍ଞା। କାଟି ଦଉନ। ଆରେ। କାଟି ଦଉନ ତମେ। ହୁଁ, ଟୁଥପିକ୍ ନୁହଁ, ସେମିତି ଖା ବାବା। ଏଠି ଆପଣମାନେ ଦେଖିପାରୁଥିବେ, ମୋ ପୁଅ, ମୁଁ ପୁଅ ତରଭୁଜକୁ କେମିତି ଏନ୍ଜୟ କରୁଛି। ତାର ତରଭୁଜ ବହୁତ ହି ଫେଭରେଟ୍। ଆଉ ଏଇଟା ଟିକେ କମ୍ ପାଚିଥିଲା ବୋଲି ସେ ଖାଇବାକୁ ଟିକେ ଅସୁବିଧା କରିଥିଲା, ନାଇଁ ତ ତାକୁ ବହୁତ ହି ଭଲ ଲାଗେ। ମୁଁ ବି ତା ଟିକେ ତରଭୁଜ ଖାଇ ଦେଇଥିଲି। ଆଉ ତାପରେ ଏଇଠି ମୁଁ ବୋଉ ପାଇଁ ଡାଲମା ବାଢ଼ିଦେବି। ସେ କେବଳ ଡାଲମା ହିଁ ଖାଇବ କହୁଥିଲା, ରୁଟି ଫୁଟି କିଛି ବି କରିନଥିଲି। ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗି। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।